ଭିଜିଲାନ୍ସ ହାତରେ ଧରାପଡ଼ିଲେ ଫିରିଙ୍ଗିଆ ବ୍ଲକର କୋଟିପତି ରାତି ଜଗୁଆଳି। ମ୍ୟୁଟେସନ କରିଦେବା ନାଁରେ ଜଣେ ବ୍ୟକ୍ତିଙ୍କ ପାଖରୁ ନେଉଥିଲେ 8,000 ଟଙ୍କା। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ତହସିଲ କାର୍ଯ୍ୟାଳୟରେ। ତହସିଲ କାର୍ଯ୍ୟାଳୟରେ ରାତି ଜଗୁଆଳି ଭାବରେ କାର୍ଯ୍ୟରତ ଅଜୟ କୁମାର ମଲ୍ଲିକ ନାମକ ଜଣେ ରାତି ଜଗୁଆଳିଙ୍କୁ ଭିଜିଲାନ୍ସ କାବୁ କରିବାରେ ସଫଳ ହୋଇଛି। ତେବେ ସୂଚନା ମୁତାବକ ସମ୍ପୃକ୍ତ ରାତ ଜଗୁଆଳି ଜଣକ ଫିରିଙ୍ଗିଆ ତହସିଲ ଅନ୍ତର୍ଗତ ପଳାବୁଳି ପଞ୍ଚାୟତର ଆପାବିରୁ ଗାଁର ବିଜୁ କହଁର ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ ମ୍ୟୁଟେସନ ଓ ପଟ୍ଟା କରିଦେବା ନାଁରେ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ରାତି ଜଗୁଆଳିଙ୍କ ନାଁରେ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ଅପବିରୁ ଗାଁର ଏହି ବ୍ୟକ୍ତିଙ୍କ ପାଖରୁ ପଟ୍ଟା କରିଦେବା ନାଁରେ ଆଗରୁ ମଧ୍ୟ 35,000 ଟଙ୍କା ନେଇଥିବା ବେଳେ ପରେ ଆଉ 8,000 ଟଙ୍କା ମାଗିଥିଲେ। ଏହାକୁ ନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ବୁଧବାର ସମ୍ପୃକ୍ତ ରାତି ଜଗୁଆଳିଙ୍କୁ ଧରିବାରେ ଭିଜିଲାନ୍ସ ସଫଳତା ପାଇଛି। ପୂର୍ବ ପ୍ରସ୍ତୁତି କ୍ରମେ ସମ୍ପୃକ୍ତ ବ୍ୟକ୍ତି ଜଣକ ରାତି ଜଗୁଆଳିଙ୍କୁ ତହସିଲ କାର୍ଯ୍ୟାଳୟ ବାହାରେ ବକେୟା 8,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ତେବେ ଭିଜିଲାନ୍ସ ଡିସିପି ହେମନ୍ତ କୁମାର ମହାନ୍ତି ଏବଂ ସୁରେଶ କୁମାର କଅଁରଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା ବେଳେ ଟିମ୍ ଭିଜିଲାନ୍ସ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। ବି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ସଂଘାର ଲାଇଭ।